ଶାଢ଼ୀ ପାଇଁ ଘମାଘଟ ଲଢ଼େଇ, ମଲ୍ ମଝିରେ ଦୁଇ ମହିଳାଙ୍କ କଳି, ସେଲ୍‌ରେ ଲାଗିଥିବା ଶାଢ଼ୀ ପାଇବାକୁ ଚୁଟି ଭିଡ଼ି ଲାଗିଲେ ଲଢ଼େଇ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁ ଭିଡ଼ିଓ ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଭାଇରାଲ ହୋଇଥିବା ଏହି ଭିଡ଼ିଓଟି ବାଙ୍ଗାଲୋରର ବୋଲି ଜଣାପଡ଼ିଛି। ଏଠାରେ ରିଟେଲ ଆଉଟଲେଟ୍ର ଆୟୋଜିତ ଏକ ଶାଢ଼ୀ ସେଲ୍ ଇଭେଣ୍ଟ ସମୟରେ ଦୁଇ ମହିଳାଙ୍କ ମଧ୍ୟରେ ଶାଢ଼ୀ ପାଇଁ ଭୟଙ୍କର ଲଢ଼େଇ ହୋଇଥିଲା। ଦୁଇ ମହିଳାଙ୍କ ମଧ୍ୟରେ ହୋଇଥିବା ଲଢ଼େଇର ଭିଡ଼ିଓଟି କ୍ୟାମେରାରେ କଏଦ ହୋଇଥିବାର ଦେଖାଯାଇଛି। ସୂଚନା ଅନୁସାରେ ଜଣେ ଲୁଗା ବ୍ୟବସାୟୀ ନିଜ ଦୋକାନରେ ଡିସ୍କାଉଣ୍ଟ ସେଲ୍ର ହୋଷ୍ଟିଂ କରିଥିଲେ। ସେଲ୍ ଲାଗିଥିବାରୁ ଦୋକାନରେ ମହିଳାଙ୍କ ଭିଡ଼ ଲାଗିଥିଲା। ତେବେ ହଠାତ୍ ଦୁଇ ଜଣ ମହିଳାଙ୍କୁ ଗୋଟିଏ ଶାଢ଼ୀ ପସନ୍ଦ ଆସିଥିଲା, ଯାହାଫଳରେ ଶାଢ଼ୀ ପାଇଁ ଆରମ୍ଭ ହୋଇଥିଲା ମହାଭାରତ। ମହିଳାଙ୍କ ମଧ୍ୟରେ ଏପରି ଲଢ଼େଇ ହୋଇଥିଲା ଯେ କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ଜଣେ ଅନ୍ୟ ଜଣର ଚୁଟିକୁ ଭିଡ଼ି ଧରିଥିବାର ଦେଖାଯାଇଥିଲା। ଶାଢ଼ୀ କିଣିବାକୁ ଆସିଥିବା ମହିଳାମାନେ ଶାଢ଼ୀ କିଣିବା ବନ୍ଦ କରି ଏହି ଦୁଇ ମହିଳାଙ୍କ ଲଢ଼େଇ ଦେଖିବାରେ ଲାଗିଥିଲେ। ଦୁଇ ଜଣଙ୍କ ଲଢ଼େଇ ଏତେ ଅଧିକ ମାତ୍ରାରେ ହୋଇଥିଲା ଯେ ଏହି କଳି ନିୟନ୍ତ୍ରଣ ହୋଇପାରିନଥିଲା। ତେବେ ସାମାନ୍ୟ ଶାଢ଼ୀ ଖଣ୍ଡେ ପାଇଁ ମହିଳାଙ୍କ ମଧ୍ୟରେ ଏପରି ଲଢ଼େଇ ସାଧାରଣରେ ଚର୍ଚ୍ଚା ସୃଷ୍ଟି କରିଛି। ଭାଇରାଲ ହୋଇଥିବା ଭିଡ଼ିଓକୁ ଅନେକ ଲୋକ ଦେଖିଥିଲା ବେଳେ ଅନେକ ନିଜର ପ୍ରତିକ୍ରିୟା ଦେଇଛନ୍ତି। ତେବେ ମହିଳାଙ୍କ ମଧ୍ୟରେ ଏଭଳି ଲଢ଼େଇର ଭିଡ଼ିଓ ପୂର୍ବରୁ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, କିନ୍ତୁ ଏହି ଭିଡ଼ିଓ ଭାଇରାଲ ହେବା ପରେ ମୋବାଇଲ ବ୍ୟବହାରକାରୀ ଏହାର ଭରପୁର ମଜା ଉଠାଉଛନ୍ତି। ବ୍ୟୁରୋ ରିପୋର୍ଟ, କୈଳାସ ଟିଭି। Mancheshwar International School, admission open from playgroup to standard 10, own campus, AC classroom, quality education, transportation facility, affordable fee, qualified and experienced faculty, no homework, stressless free education and fully activity based school. Contact 700-820-7812.